ତେବେ କେନ୍ଦୁଝର ଜିଲ୍ଲାରେ 19 ହାତୀର ଆତଙ୍କ ରହିଛି ଏବେ ମଧ୍ୟ ଜାରି। ଏବେ ପାଟନା ବ୍ଲକ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି 19 ଟିକିଆ ହାତୀପଲ। ଦେଖିପାରୁଥିବେ ବଣୁଆ ହାତୀ 19 ଟିକିଆ ହାତୀପଲ ଏବେ କେନ୍ଦୁଝର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛନ୍ତି। ଆଉ ଏବେଠାରୁ ଧାନ ବିଲରେ ପଶି ତଳି ସବୁ ଖାଇଯାଉଛନ୍ତି ଏବଂ ତଳି ଲଗା ହେଇଥିବା ବିଲକୁ ସବୁ ମାଡ଼ି ଦଳି ନଷ୍ଟ କରିବାରେ ଲାଗିଛନ୍ତି 19 ଟିକିଆ ହାତୀପଲ। ତେବେ ଆପଣଙ୍କର ଅଞ୍ଚଳରେ ହାତୀ ରହିଛନ୍ତି କି ନାହିଁ ତାହା କମେଣ୍ଟ କରିବେ ନିଶ୍ଚୟ। ଆଉ ଯେଉଁମାନେ ହାତୀ ଦେଖିବା ପାଇଁ ଯାଉଛନ୍ତି ଜମାରୁ ଯାଆନ୍ତୁ ନାହିଁ ଆଉ ହାତୀକୁ ବିରକ୍ତ କରନ୍ତୁ ନାହିଁ ଅଯଥାରେ। ଦେଖିପାରୁଥିବେ ହାତୀ କିପରି ବିଲରେ ପଶି ଯେଉଁ ଧାନ ଲଗା ହେଇଥିବା ବିଲକୁ ମାଡ଼ି ଦଳି ସବୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ହାତୀ ଏବେ ସବୁ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଦେଖିପାରୁଥିବେ କିପରି ହାତୀପଲ ସବୁ କଖାରୁ ହାତୀପଲ ବିଲରେ ପଶି ଯେଉଁ ସବୁ ଧାନ ଗଛ ରୁଆ ହେଇଛି ତାକୁ କିଛି ମାତ୍ରାରେ ହେବାକୁ ଯିବା ସମୟରେ ହାତୀପଲ ସବୁ ମାଡ଼ି ନଷ୍ଟ କରିଦେଉଛନ୍ତି। ଏ ହେଲା 19 ଟିକିଆ ହାତୀପଲ। ଆଉ ହାତୀ ଜଙ୍ଗଲରେ ରହିଥିବା ସମୟରେ ଅଯଥାରେ ବିରକ୍ତ କରନ୍ତୁ ନାହିଁ ଆଉ ହାତୀ ଦେଖିବା ପାଇଁ କେହି ଯାଆନ୍ତୁ ନାହିଁ। ହାତୀ ହେଲା ବନ୍ୟ ପ୍ରାଣୀ, ତାକୁ ଅଯଥା ବିରକ୍ତ କଲେ ସେ ଆକ୍ରମଣ କରିବ। ଆଉ ବର୍ତ୍ତମାନ ଯାହା ଖବର ଆସିଛି ଏକ ହାତୀ ଛୋଟ ଛୁଆ ଜନ୍ମ ନେଇଛି। 19ଟି ହାତୀପଲରୁ ଏବେ ବୃଦ୍ଧି ପାଇ 20ଟି ହାତୀପଲ ହୋଇଛି। ତେବେ ଆପଣଙ୍କର ଅଞ୍ଚଳରେ ହାତୀ ରହିଛନ୍ତି କି ନାହିଁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ।